ଆତଙ୍କୀଙ୍କ ପାଇଁ ଅମରାବତୀ ମାଳଦ୍ୱୀପ ସାମୁଦ୍ରିକ ଦେଶ ପାଲଟିଛି। ଆଇଏସ୍ଆଇଏସ୍ ରିକ୍ରୁଟମେଣ୍ଟ ସେଣ୍ଟର ଚାରି ବର୍ଷରେ ସର୍ବାଧିକ ଆତଙ୍କବାଦୀ ଭର୍ତ୍ତି। ସିରିଆ ଗଲେଣି 250ରୁ ଅଧିକ। ଜନସଂଖ୍ୟା ଆଧାରରେ ସର୍ବଗ୍ରେ ମାଳଦ୍ୱୀପ ନା ଏବେ ଅଛି କଳିଙ୍ଗରାଜ ନା 1100 ଶତାବ୍ଦୀର ଚୋଳ ସାମ୍ରାଜ୍ୟ। ଶେଷ ବୌଦ୍ଧ ଶାସକ ଧୋବେମିଙ୍କ ଧର୍ମ ପରିବର୍ତ୍ତନ ପରେ ମାଳଦ୍ୱୀପରେ ବୁଦ୍ଧଙ୍କ ଶରଣଙ୍କ ଛାମି ନିରବି ଯାଇଛି। ଆଉ ମୁସଲିମ ଶରଣାର୍ଥୀଙ୍କ ପ୍ରାଦୁର୍ଭାବ ଓ ଧର୍ମାନ୍ତରୀକରଣ ପରେ ଧୀରେ ଧୀରେ ଇସଲାମିକ ଦେଶରେ ପରିଣତ ହୋଇଛି ଭାରତ ମହାସାଗରରେ ଥିବା ଏହି ପଡ଼ୋଶୀ ଦେଶ। ଫଳରେ ଆଇଏସ୍ଆଇଏସ୍ର ଆଖି ହିନ୍ଦୁରୁ ମୁସଲିମ ଧର୍ମ ଧାରଣ କରିଥିବା ଏହି ଲୋକଙ୍କ ଉପରେ ପଡ଼ିଛି। 98% ମୁସଲିମଙ୍କ ଦେଶ ମାଳଦ୍ୱୀପ ଆଇଏସ୍ଆଇଏସ୍ର ପାଲଟିଛି ମାନବ ଟ୍ରେଡିଂ ସେଣ୍ଟର। ଆତଙ୍କବାଦୀଙ୍କ ପାଇଁ ଦିନେ ଅମରାବାଟ ଥିବା ଦ୍ୱୀପ ଦେଶ ଏବେ ଅମରାବତୀ ପାଲଟିଛି। 2014ରୁ 2018 ଆରମ୍ଭ ପର୍ଯ୍ୟନ୍ତ ଏଠାରୁ ସର୍ବାଧିକ ମୁସଲିମ ଆତଙ୍କବାଦୀ ସଂଗଠନ ସାମିଲ ହୋଇଛନ୍ତି। ପ୍ରାୟ 4 ବର୍ଷରେ  250ରୁ ଅଧିକ ଯୁବକ ଯୁବତୀ ଆଇଏସ୍ଆଇଏସ୍ରେ ଭର୍ତ୍ତି ହୋଇ ସିରିଆ ଯାଇଛନ୍ତି, ଯାହା ଜନସଂଖ୍ୟା ଆଧାରରେ ବିଶ୍ୱରେ ସର୍ବାଧିକ। ଏମାନଙ୍କ ମଧ୍ୟରେ ଅନେକ ଆତଙ୍କୀ କବର ତଳେ ସବୁଦିନ ପାଇଁ ଶୋଇପଡ଼ିଥିବା ବେଳେ କିଛି ସିରିଆର ନର୍ଥ ଇଷ୍ଟ କ୍ୟାମ୍ପରେ ଶୋଷଣର ଶିକାର ହେଉଛନ୍ତି। ମାଳଦ୍ୱୀପର ଅଡ୍ଡୁ ସହର ଏବେ ଚରମପନ୍ଥୀଙ୍କ ଗଡ଼। 2018ରୁ ଲଗାତାର ଏଠାରେ ଆତଙ୍କବାଦୀ ବିଚାରଧାରା ବଢ଼ି ଚାଲିଥିବା ବେଳେ ଏହାର ସିଧା ରିପୋର୍ଟ ଆଇଏସ୍ଆଇଏସ୍କେକୁ ଯାଉଛି। କମାଣ୍ଡର ସହିତ ଅନ୍ୟ ଗୋଷ୍ଠୀ ଇସଲାମିକ୍ ଷ୍ଟେଟ୍ସ ପର୍ଯ୍ୟନ୍ତ ଆଇଇଡି ଏବଂ ଅସ୍ତ୍ରଶସ୍ତ୍ର ପହଞ୍ଚାଇବା କାମ କରୁଛନ୍ତି। ଅନ୍ୟପଟେ ନିରୀହ ଯୁବକଙ୍କ ମାଇଣ୍ଡ ୱାଶ୍ କରି ଆଇଏସ୍ଆଇଏସ୍ରେ ଭର୍ତ୍ତି କରୁଛନ୍ତି, ଏଥିପାଇଁ ସହଯୋଗ କରୁଛି ଅଲକାଏଦା। ମାଳଦ୍ୱୀପରେ ଆଇଏସ୍ଆଇଏସ୍ର ବିଷ ଖେଳିଗଲାଣି। 2% ରହୁଥିବା ଅଣମୁସଲିମ୍ଙ୍କ ପାଇଁ ଚଳିବା ମୁସ୍କିଲ ହେଲାଣି। ଲୋକଙ୍କୁ ସାର୍ବଜନୀନ ପୂଜାପାଠ ଉପରେ ରୋକ ଲାଗିଛି, ଫଳରେ ପର୍ଯ୍ୟଟନ ଶିଳ୍ପରୁ GDP ଭରୁଥିବା ସାମୁଦ୍ରିକ ଦେଶର ଅର୍ଥନୀତି ହ୍ରାସ ପାଇବାରେ ଲାଗିଛି। ଏପଟେ ମାଳଦ୍ୱୀପ 3 ମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପତ୍ତିଜନକ ଟିପ୍ପଣୀ ପରେ ସୋସିଆଲ ବୟକଟ ମାଳଦ୍ୱୀପ ଟ୍ରେନ୍ ଜାରି ରହିଛି, ଫଳରେ ହୋଟେଲ ଓ ଫ୍ଲାଇଟ୍ ବୁକିଂ ଫ୍ଲପ୍ ରହିଛି। ଏବେ ଧୀରେ ଧୀରେ ଭାଙ୍ଗୁଛି ପର୍ଯ୍ୟଟନ ଶିଳ୍ପ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7।